ହୀରାକୁଦରେ କମୁଛି ଜଳସ୍ତର। ଜଳ ଭଣ୍ଡାରରୁ ଚାରିଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ସୁବର୍ଣ୍ଣରେଖାରେ ହୋଇନପାରେ ବନ୍ୟା, ବୁଢ଼ା ବଳଙ୍ଗ ଉପରେ ନଜର। ଝାଡ଼ଖଣ୍ଡ ଗାଲୁଡିହି ବ୍ୟାରେଜରେ ଖୋଲିଛି ସାତଟି ଗେଟ୍। ସ୍ୱଳ୍ପରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଏସ୍ଆର୍ସିଙ୍କ ସୂଚନା। ମହାନଦୀର ତଳମୁଣ୍ଡରେ ବର୍ଷା ପାଇଁ ଫୁଲିପାରେ ତେଲ ନଦୀ। ଛତିଶଗଡ଼ ଚାଲିଗଲା ଗଭୀର ଅବପାତ। ମୟୂରଭଞ୍ଜ ଜିଲ୍ଲାରେ 125 ମିଲିମିଟର ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବି ପ୍ରଭାବ। 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଗତ 24 ଘଣ୍ଟା ମଧ୍ୟରେ ଭୋଗରାହିରେ ସର୍ବାଧିକ ବର୍ଷା। 16 ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ। ଟଳୁଛି ବନ୍ୟା ବିପଦ, ଲୋକଙ୍କ ପାଖରେ ପହଞ୍ଚିଲା ପ୍ରଶାସନ। ବିପନ୍ନକୁ ବଣ୍ଟାଯାଉଛି ରିଲିଫ। ବଢ଼ି ଅଞ୍ଚଳରେ ଜଳବାହିତ ରୋଗ ଦୂରୀକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। ସମସ୍ତ ଟ୍ୟୁବୱେଲ୍ ଓ କୂଅ ବିଶୋଧନ କରିବାକୁ ନିର୍ଦ୍ଦେଶ। ଜଳବନ୍ଦୀ ଅଞ୍ଚଳରେ ମେଡିକାଲ ଟିମ୍ ପ୍ରସ୍ତୁତ। ଜନ୍ମାଷ୍ଟମୀରେ ସାରଥୀଙ୍କ ବାରିମୂଳ ଆଶ୍ରମରେ ପୂଜାର୍ଚ୍ଚନା। ଆତ୍ମଘୋଷିତ ବାବା ସାରଥୀଙ୍କ ଫଟୋକୁ ନେଇ ପୂଜା କଲେ ଅନୁଗାମୀ। ସାମ୍ନାକୁ ଆସିଲା ଭିଡିଓ। ଆଶ୍ରମରେ ଏକାଠି ହେଲେ ଅନେକ ଭକ୍ତ। ମହିଳାଙ୍କୁ ନିର୍ଯାତନା ଅଭିଯୋଗ ପରଠାରୁ ଆଶ୍ରମ ବନ୍ଦ ସତ୍ତ୍ୱେ ପର୍ବ ପାଳନ। ଭୁବନେଶ୍ୱର ଏମ୍ସରେ ଦୁଃଖଦ ଘଟଣା। ପଞ୍ଚମ ମହଲାରୁ ଡେଇଁ ଜୀବନ ହାରିଲେ ରୋଗୀ। ପ୍ଲାଷ୍ଟିକ ସର୍ଜରୀ ୱାର୍ଡରେ ଚିକିତ୍ସା ହେଉଥିଲେ ପୁରୀର ମହେନ୍ଦ୍ର ସ୍ୱାଇଁ। ପତ୍ନୀ ହ୍ୱିଲ୍ ଚେୟାରରେ ବୁଲାଉଥିବା ବେଳେ ଡେଇଁ ପଡ଼ିଲେ ସ୍ୱାମୀ। କଂଗ୍ରେସରୁ ଇସ୍ତଫାର ସୁଅ। ଦଳ ଛାଡ଼ୁଛନ୍ତି ବିଧାୟକ ମହମ୍ମଦ ମୁକିମ୍ଙ୍କ ଗୋଷ୍ଠୀର ଲୋକ। ଇସ୍ତଫା ଦେଲେ କଟକର ପୂର୍ବତନ କର୍ପୋରେଟର ଅମିତା ନାୟକ ଓ ବହୁ ସମର୍ଥକ। ପିସିସି ସଭାପତି ଓ ପ୍ରଭାରୀଙ୍କୁ ଟାର୍ଗେଟ୍। କଟାକ୍ଷ କଲେ ସୁର ଓ ତାରା। କହିଲେ ସଂଗଠନ ଉପରେ ପଡ଼ିବନି କୌଣସି ପ୍ରଭାବ। ଅଗଷ୍ଟ 30କୁ ବଢ଼ିଲା ଯୁକ୍ତ 2 ନାମ ଲେଖା। ବନ୍ୟା ଯୋଗୁଁ ଗଣଶିକ୍ଷା ବିଭାଗର ନିଷ୍ପତ୍ତି। ସେପ୍ଟେମ୍ବର 10ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଆଡମିସନ। ସେପଟେ ସ୍ଥଗିତ ହେଲା ପୁଲିସ ଏଏସ୍ଆଇ ପେପର 1 ପରୀକ୍ଷା। ସଫ୍ଟୱେୟାରରେ ତ୍ରୁଟି, ପୁଣି ଥରେ ପରୀକ୍ଷା ପାଇଁ ପରୀକ୍ଷାର୍ଥୀଙ୍କୁ ଦିଆଯିବ ସୂଚନା। 27ରେ ହେବ ଏଏସ୍ଓ ପରୀକ୍ଷା। ଆସନ୍ତା 2024ରେ ହେବ ମୋଦି କେଜରିୱାଲ ଲଢ଼େଇ। ସିବିଆଇ ରେଡ୍କୁ ନେଇ କେନ୍ଦ୍ର ଉପରେ ବର୍ଷିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ସିସୋଦିଆ। କହିଲେ କେଜରିୱାଲଙ୍କ ବିକାଶମୂଳକ କାମକୁ ସହିପାରୁନି ଦଳ। 12 ଆଇଏଏସ୍ ଅଧିକାରୀଙ୍କ ବଦଳି, କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଦେଶରେ କାୟା ବିସ୍ତାର କରୁଛି ଟମାଟୋ ଫ୍ଲୁ। ସତର୍କ କରାଇଲା ଲାନ୍ସେଟ୍ ରେସ୍ପିରେଟୋରୀ ଜର୍ନାଲ। ଦେଶର 3 ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ହେଲାଣି 82। ଭୂତାଣୁଜନିତ ରୋଗରେ 5 ବର୍ଷରୁ କମ୍ ବୟସର ଶିଶୁ ହେଉଛନ୍ତି ସଂକ୍ରମିତ।